କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ କୋଡ଼ିଙ୍ଗାମାଳି ଖଣି ଅଞ୍ଚଳରେ କୋଡ଼ିଙ୍ଗାମାଳି ଅଞ୍ଚଳବାସୀ ଏବଂ ବିଭିନ୍ନ ସଂଗଠନର ମିଳିତ ଉଦ୍ୟମରେ ବେଦାନ୍ତ କମ୍ପାନୀ ବିରୁଦ୍ଧରେ କୋଡ଼ିଙ୍ଗାମାଳି ଖଣି ଖନନ ବନ୍ଦ ନିମନ୍ତେ ହଜାର ହଜାର ଜନସାଧାରଣଙ୍କ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ଏକ ବିଶାଳ ଶୋଭାଯାତ୍ରା ଅନୁଷ୍ଠିତ କରାଯାଇ ଓଏମ୍ସିର ଏମ୍ଡିଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଛି। କୋଡ଼ିଙ୍ଗାମାଳି ଆଞ୍ଚଳିକ ଜନତା ଓ ଯୁବ ସଂଗଠନ ଦ୍ୱାରା ଆୟୋଜିତ ଏହି ବିଶାଳ ଶୋଭାଯାତ୍ରା କରାଯାଇ କୋଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ତଥା ଉକ୍ତ ଅଞ୍ଚଳରେ କାରଖାନା ପ୍ରତିଷ୍ଠା କରିବା ଦାବି କରାଯାଇଛି। ଶୋଭାଯାତ୍ରାରେ କୋଡ଼ିଙ୍ଗାମାଳି ଆଞ୍ଚଳିକ ଜନତା ଓ ଯୁବ ସଂଗଠନର ଗୁରୁତ୍ୱ ଭୂମିକା ରହିଥିବା ବେଳେ ସଂଗଠନର ସଭାପତି ଘନଶ୍ୟାମ ହାଲବା ମତ ପ୍ରକାଶ କରି କହିଛନ୍ତି, ଯଦି ଆଜିର ସ୍ମାରକପତ୍ରକୁ ଆଧାର କରି ସରକାର କାର୍ଯ୍ୟକାରୀ ନ କରନ୍ତି, ତାହେଲେ ଆଗାମୀ ଦିନରେ ଏହା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏକ ଜନ ଆନ୍ଦୋଳନର ରୂପ ନେଇପାରେ। ଏହାକୁ ସଂଗଠନର ସମସ୍ତ ସଦସ୍ୟ ସମର୍ଥନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ କେଏଡିଏ କମିଟି, କୋଡ଼ିଙ୍ଗାମାଳି କମିଟି, ସୁରକ୍ଷା ମଞ୍ଚ ଭଳି ବିଭିନ୍ନ କମିଟି ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ନିମନ୍ତେ ସଂଗଠନର ସଦସ୍ୟ ଭାବେ ସୁଦର୍ଶନ ବିଡ଼ିକା, ସଞ୍ଜୀବ ନାଚିକା, ପୂରଣ କୁମାର ହିକକା, ଅଶୋକ ବିଡ଼ିକା, ସୁଶାନ୍ତ କୁମାର ହଲବା, ସୁପାଳ ମହାନନ୍ଦିଆ, ଭୀମ ମିନିଆକା, କ୍ଷୀରୋଦ କୁମାର ହାଲବା, କବିଶ ମାଣ୍ଡିଙ୍ଗା, ଶେଖରୁ ହିକକା, ଇନି ହିକକା, ଶ୍ୟାମ ମାଣ୍ଡିଙ୍ଗା, ଚନ୍ଦନ ମାଣ୍ଡିଙ୍ଗା, ମନୋଜ କୁମାର ମାଣ୍ଡିଙ୍ଗାଙ୍କ ସମେତ ଅନେକ ସଦସ୍ୟଙ୍କର ସମ୍ପୂର୍ଣ୍ଣ ସହଯୋଗ ରହିଥିଲା। ବ୍ୟୁରୋ ରିପୋର୍ଟ, ଠିକ୍ ଖବର।